जय जगन्नाथ सांग मैंने देखा ये ड्राइवर भाई जड़े ठिया सहित कथा हाँ कौन भाई तो ये कौन गाड़ी नुआ आनच ना कौन नाଇଁ ମ ଆମ ଭାଗ୍ୟରେ କାହିଁ ଆମେ ଚଲଉଛୁ ଆଉ ये भाग्यर कहीं चलाउच यहाँ ଚଲଉଛୁ ଆମ ଭାଗ୍ୟରେ ସେ ଭାଗ୍ୟ ଆମର କାହିଁ। आ भाई आपण घर कौटी ଆମ ଘର ପଦାନା बड़पदना ବଡ଼ ପଦ। ओहो केते दरमा कौन दौन ଦରମା 12,000 ଦେଉଛନ୍ତି, ଖାଇବା ପିଇବା ଗୋଟେ ଟାଇମ୍ ଦେଉଛନ୍ତି। 12,000 देगी गोटे टाइम खाଇବା दौन हाँ 12,000 ଆପଣ खुशी तो ହଁ କ'ଣ କରିବା ଆଉ ଆଜିକାଲିକା ଦିନରେ ହେଉନାହିଁ ତ ସେମିତି ଆଡ଼ଜଷ୍ଟ ଆଉ ଓଟା ଟିକେ ଅଧିକା ହେଲେ ହୁଅନ୍ତା। ଆଉ ଏ ଭାଇ 12,000 ଟଙ୍କାର ଆଡ଼ଜଷ୍ଟ କରୁଛନ୍ତି କି ତଥାପି ତା ମନ ଖୁସି ନୁହେଁ କ'ଣ କରିବା କୁଆଡ଼େ କିଛି ନ ମିଳିଲେ ସେ 12,000ରେ ଆଡ଼ଜଷ୍ଟ କରିବାକୁ ପଡ଼ିବ ହଁ ସେଇଆ ନା କ'ଣ କହୁଛ? ହଁ ସେଇଆ। ହଉ ଭାଇ ଭଲ ରୁହ ଭଗବାନ ଭଲ ରଖନ୍ତୁ ହଉ ରହୁଛି ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।